सत्य सकाल आम सहित जन अतिथि जोड़े सारी आज जी अतिथि रही घर जगत सिंहपुर से कटक रुहति बर्तमान नुआदिल्ली रोचा किंतु स्थान बदली जहाँ रुचि थिला जहाँ प्रतिभा थिला कंठशिल्पी कथा भाव में कहतु वाद्यजंत्र बजाइवा हिसाब से कहतु वर्तमान भी मन से भोग रही जो प्रतिभा थिला वर्तमान भी श्रोता मैंने निहाती भाव में शुणापी पाते तेज स्वागत करवा डेजी स्वाई रही कंठशिल्पी आम सहित मैडम आपन को स्वागत कर सत्य सकाल को केमती अच्छा तो एबे माने ओडिसा रे ना दिल्ली रु जस्ट आसीले ना एबे मो कलकत्ता रहू छी अच्छा कोलकाता भी पड़े ना पड़े आसीले 4 इयर्स तो मैडम भजन हो कि आधुनिक गीत सब थरे माने श्रोता को आपण बांधी रखी चंती सब टाइप रो गीत गाया पे चेष्टा करे बस तो प्रथमे ओडे गीत रोही कार्यक्रम को आरंभ करबा गोटी गीत हमरो श्रीचरण भाई को सहित गाईथिली काफी पॉपुलर हेतला साई बाबा को गीत से गीत प्रथम रु मो स्टार्ट करबी आसीथिली दिने केते सुख ने चली जीवी दुख दे मोजी बापरे एतिके गुहारी मो घर आसीब साई भिक्षाम देही कही धरी तो मथार मो संसार दुख करिब उजल तुम पद थरे मो घरे पड़िले धन्य हे जीवी मुहि आसीथिलि दिने केते सुख ने चली जीवी दुख दे चली जीवी दुख दे बहुत सुंदर थिला मैडम तो केबेठू कौन संगीत जर्नी स्टार्ट होला केबेठू फास्ट गीत गाइबा आरंभ करले एक्चुअली मो बापा को ना होची सुदर्शन स्वाई से वाद्यजंत्र बजेवा सहित गीत भी लेखती ऑडियो कैसेट भी बाहर सारी कलाकनी कला तुलसी काफी पॉपुलर कैसेट थिला तो सी जितेबाला हारमोनियम गीत फीत बजे मुझे बसि जाए बसिक गीत शुणे आउ धीरे धीरे इंटरेस्ट ला सात वर्ष रु कह गले मु संगीत माने आरंभ कर देली तब जितेबाला गाँव रे आमर मो घरटा होची प्रॉपर बड़ लहंगा जगत सिंहपुर बड़ लहंगा गाँव रोची मो घर सीट पूजा मेला हुए मतलब समस्त डाक नहीं जाती मुझे सब सेठ कह गले क्यारिययर मो गाँव रु मुझे स्टार्ट कर पूजा हो मेला हो जाए भजन गाए तापर धीरे धीरे गाइला गीत मुझे शिखिली शिखिली मो गुरु थी अक्रोचरण महाराणा तो 12 वर्ष से स्टार्ट करी गीत 14 वर्ष से स्टेज चढ़ी जाइली जमी कह गाँव पूजा जो मैंने हस खुशी आरंभ होता जो स्टेज चढ़ले प्रेशर प्रथम प्रथम नर्भस लगी बेले बेले डर लगे धीरे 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 भल लगला गायली आउ शिक्षा संगीत विशारद पास कर सारी जिते बड़े मत 15 वर्ष होता से मोर सरी जाइला बहुत छोट बड़े गीत मुझे शिखी जाइली तो जो मैडम स्टेज फास्ट आप गीत गाई मन अच्छी स्टेज रे सेमती किसी मन पड़ूनी कारण बहुत दी पुराणा हो गलानी तथा मोर जो ऑडियो कैसेट मुझे रिलीज होता मानने से भर गोपपुर कैसेट प्रथम कैसेट ऑफर आसाला मुझे बहुत खुशी जाती है प्रवचन पंडा म्यूजिक रे थिला जस्ट ये मन पड़ी बहुत पुराणा है से गीत थिला मते कौन हे छिरे मु जानी पारुनी मते कौन हे छिरे मु बुझे पारुनी कि मंतर मते कला से कालिया सिखित मौड़ा मानी मते कौन हे छिरे मु जानी पारुनी काफी हिट थिला गीत से तबे जमती कि आपण कहउथले जे छोट बळु ही आपणकर संगीत प्रति रुचि थिला सेतबेळ आपण काहा को सब गीत सुणुथिले काहा गीत आपण को पसंद लागुथिला एवं खास करके आमे देखि जेमती अक्षय महांती कथा कहतु किशोर कुमार एमती आपण काहा को भल लागु छोट बळु माने माने मो बेसी दे लता मां को गीत पसंद करे बहुत भल लागे मते हाँ तप्पू मिश्र गीत मत बहुत पसंद से तो दीदी नहांती मुझे गीत बहुत मत भयस गोटे यूनिक थाए मतलब हार्ट को मानते सब सिंगर गाँधी मानते स्वर एत बढ़िया लगे सिंगर मानते बाकी हिंदी रो तो हिंदी बाहर हिंदी गाए लता माँ को
ଲତା ଦି ତ ନିକଟରେ ହିଁ ଆମମାନଙ୍କୁ ଛାଡ଼ି ଚାଲିଗଲେ, ତ ତାଙ୍କୁ ଡେଡିକେଟ୍ କରି ଗୋଟେ ଗୀତ ଶୁଣିବା ତାଙ୍କର? ସିଓର ସିଓର ଶୁଣିବା ତାଙ୍କ ତାଙ୍କ ଗୀତ ଗୋଟେ ଅଛି, ଆମେ ଯେମିତି ମୋର ବାଦା ନା ତୋଡ଼ ଗୀତଟା କାଫି ମୋର ପସନ୍ଦ ତାଙ୍କର। ବାଦା ନା ତୋଡ଼ ତୁ ବାଦା ନା ତୋଡ଼, ବାଦା ନା ତୋଡ଼ ତୁ ବାଦା ନା ତୋଡ଼, ମେରି ଚଢ଼ତି ଜବାନୀ ତଡ଼ପେ ତୁମ ନମ छुपा है पिया तुहें हर जाए, नींदी हमारी पिया तूने चुराई, कहाँ छुपा है पिया तुहें हर जाए, मेरी चढ़ती जवानी तड़पे तुम न मोड़, तू वादा ना तो तू वादा न तोड़, तू वादा न तोड़। बहुत पॉपुलर गीत भी थला मो एटा छोटो बुळु तांको गीत सुने आ मोर सबुटु फेवरेट गीत मो जे कोन सोरे गीत बिसी गाय। तो डेजी मैडम एटा त आपनकर माने प्रोफेशनल, तो घरे किए किए अछंती, फॅमिली रे किए केमती कोन सपोर्ट मिले? घरे बाबा मा, पर माकर एते माने नाही, मा कहंती जे की ସେତେବେଳେ କ'ଣ ନା ଏବେ ସବୁ ଘରେ ଘରେ ଗୀତ ନାଚ ସବୁ ଶିଖେଇଲେଣି ମାନେ ସମସ୍ତଙ୍କୁ। ସେତେବେଳେ ଗାଁରେ ବି କିଛି ଲୋକ ଅବଜେକ୍ସନ୍ କରିଥିଲେ ମୋତେ, ମୋ ବଡ଼ଲଙ୍ଗା ଗାଁରେ ଏବେ ସାମ୍ନାରେ ବି କହୁଛି, ସେଠି କେତେ କହିଲେ ଝିଅଟା କ'ଣ ଗୀତ ଶିଖଉଛୁ, ଏମିତିକି ମୋର ବନ୍ଧୁବାନ୍ଧବ ମୋ ମାମୁଁ ସେମାନେ ବି କହିଥିଲେ ଝିଅଟା କ'ଣ ଗୀତ ଶିଖଉଛ, ରାତିରେ ଷ୍ଟେଜ୍ ଯାଉଛି ଇଏ କରୁଛି। ତ ତାପରେ ଅବଜେକ୍ସନ୍ ଥିଲା ମାଆଙ୍କର, ମାଆ ସେ ଚାହୁଁଥିଲେ କ'ଣ ମାନେ ଗୀତ ଝିଅ ବଡ଼ ଝିଅ ମ୍ୟାରେଜ୍ କରିକି ଜଷ୍ଟ ଆମର ତ ସମାଜରେ ସେୟା ଥାଏ। ତ ବାବା କିନ୍ତୁ ସବୁବେଳେ ମୋ ସାଥୀ ସାଥୀ ଥାଆନ୍ତି, ମୋ ଭାଇ ସେ ବି ସପୋର୍ଟ କରେ, ଭଉଣୀମାନେ ବି କରନ୍ତି। ଏବେ ଯେତେବେଳେ ମୋତେ ସବୁବେଳେ ପପୁଲାର ମୁଁ ହେଇଗଲେ ସବୁ ଜାଣିଲେ, ସେଇମାନେ ଆସି ବାବାଙ୍କୁ କହୁଛନ୍ତି ଯେ କି ବାବାଙ୍କର ନାଁ ମୁଁ ରଖିଥିଲି, ସେଟା ହିଁ ମୋତେ ଆଜି ଖୁସି ଲାଗିଛି, ମୋ ସାର୍ଥକ ହେଇଗଲା ମୋ କଷ୍ଟଟା। ଆଜ୍ଞା, ତେବେ ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେତିକି ଗୀତ ଗାଇଛନ୍ତି, ଯାହା ବି ସଫଳତା ପାଇଛନ୍ତି, କିଛି ମନରେ ଅଫସୋସ୍ ରହିଛି ଯେ ଏଇଟା କରିପାରିଲିନି କି ଆଗକୁ ସେଇଟା କରିବାକୁ ସେମିତି ଇଚ୍ଛା ଅଛି? ନାଇଁ, ଏବେ କ'ଣ ମୁଁ ମ୍ୟାରେଜ୍ କଲା ପରେ ମୋ ହଜବେଣ୍ଡ ବହୁତ ମୋତେ ସପୋର୍ଟ କରିଛନ୍ତି। ମୁଁ ଏ ଯେଉଁ ଆଜି ଜାଗାରେ ଅଛି, ମୋ ହଜବେଣ୍ଡ ନାଁ ବିବେକାନନ୍ଦ ସ୍ୱାଇଁ, ମ୍ୟାରେଜ୍ କଲା ପରେ ଶାଶୁ ଶ୍ୱଶୁର ବି ବହୁତ କହିଲେ ନାଇଁ ତମେ ଯଦି ଗୀତ ଗୋଟେ, ଯେହେତୁ ମୁଁ ଏଠି ଟିଚର୍ ବି ପିଲାଙ୍କୁ କିଛି ଶିଖଉଥିଲି, ଦିଲ୍ଲୀରେ ବି କିଛି ପିଲାଙ୍କୁ ଶିଖଉଥିଲି, ତା'ପରେ ତ କାଲକାଟା ଚାଲିଗଲା ପରେ ମୁଁ ପୁଣି ଭାବିଲି ବାହାରେ ତ କାମ କରୁଛି, ନିଜ ମାତୃଭୂମିକୁ ପୁଣି ମୁଁ ଫେରିକି କିଛି କାମ କଲେ କିଛି ଖୁସି ଲାଗିବ। ପୁଣି ମୁଁ ଆଉ ଥରେ ଫେରିଲି, 2 ବର୍ଷ ହେଲା ମୁଁ ଆସୁଛି ଓଡ଼ିଶା, କାମ କରୁଛି ବହୁତ, ପ୍ରଡ୍ୟୁସର୍ ମ୍ୟୁଜିକ୍ ଡାଇରେକ୍ଟର୍ ସହିତ ବି କାମ କରିଛି, ବି ଏବେ ବି ଚାଲିଛି ମୋ କାମ। ତ ସପୋର୍ଟ ଅଛି, ଆଉ ମୋର ଇଚ୍ଛା ଅଛି ଯେ କି ଜୀବନରେ ଯେତେ ବାଧାବିଘ୍ନ ଆସୁ ଆମେ ଯଦି ଚେଷ୍ଟା କରିବା ତା'ର ସବୁବେଳେ ନିଶ୍ଚିନ୍ତ ଫଳ ମିଳିବ। ଆଉ ମୁଁ ଚାଲିଛି ଗୋଟେ ଭଲ ସିଙ୍ଗର ହେଇ, ବସ୍ କିଛି ଲୋକ ଜାଣନ୍ତୁ ମୋ କଳା, ବସ୍ ଏଇ ମୋର ଖୁସି, ଆଉ କିଛି ନାହିଁ। ତ ଯେମିତି ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀ ହାତ, ସେମିତି ଆପଣଙ୍କ ପଛରେ ଆପଣଙ୍କ ହଜବେଣ୍ଡଙ୍କ ହାତ ଅଛି, ହଜବେଣ୍ଡଙ୍କ ହାତ ଅଛି, କିଛି ଲୋକଙ୍କର ବି ବହୁତ ବ୍ଲେସିଂ ଅଛି, ବହୁତ ଲୋକଙ୍କର ଅଛି ଯେ କି ସମସ୍ତଙ୍କ ନାଁ ତ କହିହେବନି, କିଛି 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 ଲୋକଠୁ ଶିଖିଛି ବି ଧୀରେ ଧୀରେ ସବୁଠୁ ଶିଖିଛି, ଆଉ ହଜବେଣ୍ଡ ବେଶୀ କୋପରେଟିଂ କରନ୍ତି। ଯେତେବେଳେ ମୋର ଗୋଟେ ଝିଅ, ଛୋଟ ଝିଅ 7 ବର୍ଷର, ମୁଁ ଯେତେବେଳେ ଏଠି କାମ କରିବାକୁ ଆସେ ସେ ରଖନ୍ତି, ମୁଁ କାମ କରି ପୁଣି ବାପସି ଯାଏ। ଖାସ କରିକି ଯେହେତୁ ମାଆ ଜଣେ ସିଙ୍ଗର ଏବଂ ପିଲାଙ୍କୁ ଖାସ କରିକି ଶୋଇବାକୁ ଗଲାବେଳେ ଗୀତ ବି ଗାଇକି ଶୁଣାଉଥିବେ ନିହାତି ଭାବରେ, ସେ ବି ଆପଣଙ୍କୁ ଭାବୁଛି ଦେଖୁଥିବ ବର୍ତ୍ତମାନ ଟିଭିରେ, ତେବେ ଯଦି ଯେହେତୁ ଆପଣ ସାମ୍ନାରେ ତା ସାମ୍ନାରେ ତ ନିହାତି ଭାବରେ ଗୀତ ବୋଲୁଥିବେ, ତାକୁ ଯଦି କିଛି ଡେଡିକେଟ୍ କରିବା ପାଇଁ କି କିଛି କହିବା ପାଇଁ ଯଦି ଚାହିଁବେ କହିପାରିବେ? ନାଇଁ, ତାକୁ ତ ବହୁତ ବହୁତ ଦେଖି, ସିଏ ମୋ ପାଇଁ ମାନେ ଭଗବାନଙ୍କର ଆଶୀର୍ବାଦ, ଯେକି ମୁଁ ଯେଉଁ କାମରେ ଯାଏ ମୁଁ ତା ପାଦ ଧୂଳି ନେଇକି ଆସେ, କାରଣ ମୁଁ ତାକୁ ମୋ ମାତାରାଣୀ ଭାବେ, ଯେ କି ସେହି ମୋ ଝିଅ ହିଁ ମୋତେ ସବୁବେଳେ କହେ କି ମାମା, ମୁଁ ଯେତେବେଳେ ବେଳେବେଳେ ମୁଁ ବହୁତ ମାନେ ହୁଏ, ଆମ ଲାଇନ୍ରେ ତ ବହୁତ ଟିକିଏ ଷ୍ଟ୍ରଗଲିଂ ଚାଲେ, ତ କରୋନା ଟାଇମ୍ରେ ଆମେ ବସିଯାଇଥିଲୁ, କିଛି କାମ ବି ନଥିଲା ବହୁତ କିଛି, ସେ କହିଲେ ମାମା ହାର ମାନନି, ବେଳେବେଳେ ଏମିତି କିଛି କାହାଣୀ ଶୁଣାଏ ମୋତେ, ମାମା ହାର ମାନନି, ତୁମେ ବହୁତ ଆଗକୁ ଯିବ, ଟିଭିରେ ବି ଆସିବ। ଆଉ ସିଏ ଯେତେବେଳେ ମୁଁ ଯେଉଁ ପ୍ରୋଗ୍ରାମ୍ ଯେ ଆଗ ସକାଳୁ ଆଜି ମୋତେ ଫୋନ୍ କରି ମାମା ଗଡ଼୍ ବ୍ଲେସ୍ ୟୁ, ସାଇ ବାବା ବ୍ଲେସ୍ ୟୁ, ଆଉ ଆପଣ ବହୁତ ଉପରକୁ ଯିବେ, ସେ ବି ବହୁତ, ତାକୁ ବି ବହୁତ ବହୁତ ଧନ୍ୟବାଦ ଯେ କି ସେ ମୋ ଲାଇଫ୍ରେ ଆସି ମୋତେ ବହୁତ
ମୋର ଲାଇଫ ମାନେ ସ୍ୱପ୍ନା ସାତ ବର୍ଷରୁ ସିଏ ମାନେ ମାନେ କହିବି କଣ୍ଟ୍ରୋଲ ତ କହିବିନି ମାନେ ସପୋର୍ଟ କରୁଛି ସପୋର୍ଟ କରୁଛି ସିଏ ବହୁତ ସପୋର୍ଟ କରୁଛି ଆଉ ସିଏ ବି କହେ ମୋ ପାଇଁ ଟେନସନ୍ ନେବନି ମୁଁ ଠିକ୍ ଅଛି ତମେ ତମ କ୍ୟାରିୟର ଦେଖ 7.5 ବର୍ଷ ତକ ବର୍ତ୍ତମାନ ସିଏ ତାର ସବୁ କରେ আচ্ছা তো ডেজি ম্যাডাম আপনার কাছে তপু মিশ্র মানে তাঁক ভয়েস বহুত ভাল লাগে আপনার তো নিকটরে সে চালি গলে তো তাঁকর কিছু গীত আমি শুনি হ্যাঁ তাঁক গীত মোর ফেভরেট গীত মো যে সে গলা পরে মো গাইবে সে গীতটা মো গাইকি শুনাউছি জীবন এমিতি চলা বাটটি ফুল থাও কণ্টা থাও চালিবাক হুই চালু চালু কে মে কি দেখা হুই কি ভাল পাইয়াও কি ভুলি যায় ভুলি যা ভুলি যা দুঃখ কো ভুলি যা হসি হসি তু গাই যা জি এই জীবন গীত মিতরে মিত মিতরে মিত মিতরে মিত মিতরে ଏଥିଲେ କଣ୍ଠଶିଳ୍ପୀ ଡେଜି ସ୍ୱାଇଁ ମ୍ୟାଡ଼ାମ୍ ତ ତାଙ୍କ ପାଖକୁ ପୁଣି ଯିବା ଏବଂ ତାଙ୍କ କଣ୍ଠରୁ ଆହୁରି ସୁମଧୁର ଗୀତ ସବୁ ଶୁଣିବା ତେବେ ଡେଜି ମ୍ୟାଡ଼ାମ୍ ଆପଣ କୋଲକାତାରେ ରହୁଛନ୍ତି ବର୍ତ୍ତମାନ ତ କୋଲକାତାରେ ରହୁଛନ୍ତି ମାନେ କୋଲକାତାର ଯେଉଁ ବେଙ୍ଗୋଲୀ ସଙ୍ଗ୍ ତାଙ୍କର ବହୁତ ମିଠା ଥାଏ ତାଙ୍କ କଥାବାର୍ତ୍ତା ସବୁ ତ ବେଙ୍ଗୋଲୀ ସଙ୍ଗ୍ କି ଶୁଣିପାରିବା ବେଙ୍ଗୋଲୀ ଆଜି ପର୍ଯ୍ୟନ୍ତ ମୁଁ ଶିଖିପାରିନି କିନ୍ତୁ ହଁ ଟିକେ ଟିକେ ଶୁଣିକି ଏମିତି ଗୋଟେ ଦିନଟା ଶିଖିକି ମୁଁ ଶୁଣିକି ଗାଇଦିଏ ଗୋଟେ ବହୁତ ପସନ୍ଦ ଲାଗେ ଚିରଦିନି ତୁମି ଯେ ଆମାର ସେ ଗୀତଟା ଗାଇକି ଟିକେ ଶୁଣେଇ ଦେବି ସମସ୍ତଙ୍କୁ চিরদিনে তুমি যে আমার যুগে যুগে আমি তোমারি চিরদিনে তুমি যে আমার যুগে যুগে আমি তোমারি আমি আছি সে যে তোমার তুমি আছো সে আমারি সঙ্গী সঙ্গী আমরা উমর সঙ্গী নেতি কোন কোন দি মিষ্টি না কোন কোন মিষ্টি ভাষা তবে গোটে কথা যে দেহ তো আপন কলকাতার বর্তমান রহুচন্তি রসগোলা কোন একটা বিবাদ রইছি সেটি আপন থিবে তো সেটি যেতলে কলকাতার পচারান্তি যে ওড়িশার রসগোলা কথা আপন টিকে মানে লড়ন্তি তা আমা পাই ওড়িশা পাই লড়ন্তি তা না মু সববেলে সেটি মানে রসগোলা যেতবেলে কিনিবা পাই যায় তো মু খাইম গলে আমার রসগোলাটা ভারি বড় টেস্ট টেস্ট আমার রসগোলা লাল লাল বহুত সে কেবে আমি রসগোলা ভালো লাগ না সে বেঙ্গলীরে কুহতি মুখ কে ভালো লাগে কিন্তু আমার রসগোল্লাটা ভালো লাগে সেটি তাঁর মুহটা টিকি তো সেমি আপনার যেন কৌছেন ঠিক আছে কলকাতা কথা ছাড়ি দেওয়া আপনার বেঙ্গল গীত তো কিন্তু আপনার যেটা এটি বলছেন খাস করে দুই দিন তলে যা কৌলে রিলিজ হয়েছি তো সে গীত টিকি শুনবা আজ্ঞা আজ্ঞা মোর এবে নিউ এই ফ্রাইডে কো আমার রেকর্ডিং হেলা রোহন ক্রিয়েশন রে প্রডিউসার হচ্ছেন জ্যোতিরঞ্জন স্যার আমার লেখক আমার ইয়ে লেখক চতুর্ভুজ স্যার ଆଉ ଆମର ସେ ସଙ୍ଗୀତ ଦେଇଛନ୍ତି ଶ୍ରୀନିବାସ ବହୁତ ଭଲ ହେଇଛି ମୋ ସହିତ ଭାଇରାଲ ବୟ ଅଛନ୍ତି ଲିଟିଲ ମାଷ୍ଟର ଶାନ୍ତୁନ ଗାଇଛନ୍ତି କାଫି ଗୀତ ଏବେ ବି ରିଲିଜ ଆମର ହେଇଯିବ ଜଲ୍ଦି ସେ ଗୀତ ଟିକେ ଗାଇକି ଶୁଣେଇବି ମୁଁ ମୁଁ ତ ରାଜା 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 ଆଉ ଦେ ନାହିଁ ସଜା ଏଇଟା ଗାଇଛି ଶାନ୍ତୁନ ମୋ ସହିତ ମୁଁ ତ ରାଜା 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 ଆଉ ଦେ ନାହିଁ ସଜା ସକାଳରୁ ସଞ୍ଜା ବାଜେ ବ୍ୟାନ୍ ବାଜା ତାପରେ ମୁଁ ଗାଇଛି ତୋ ପରିକା ଟୋକା ମୁଁ ଯେ କରୁଛି ରେ ସର୍ଚ୍ଚ ତୋ ବାପାର ଧରମା ମୁଁ କରିବି ରେ ଖର୍ଚ୍ଚ ତୁ ମୋ ସାଲେପୁର ରସଗୋଲା ରେ ଓହୋ ମାରିଦେଲା ରେ ଖିଲି ଖିଲି ତୋର ହସ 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 ମୁଁ ତୋ ସାଲେପୁର ରସଗୋଲା ରେ খিলি খিলি মোর হস হস হস
ଏଠି ରସଗୋଲା ଆସିଲା ଗୀତ ଗୀତ ତ ବହୁତ ବଢିଆ ହେଇଛି କିନ୍ତୁ ରସଗୋଲା ଖାଇବା ପାଇଁ ପଡ଼ିବ ଯାହା ଲାଗିବ ଆମେ କିନ୍ତୁ ପ୍ରଥମେ ଏଇଟା ଥିଲା ଭାବିଥିଲୁ କୋଲକାତା କରି ଫୁଲ ନାହିଁ କୋଲକାତା ରସଗୋଲା ଇଏ ଭିତରେ ବହୁତ ଇଏ ହେଇଛି ପୁଣି ରଖିଲୁ ସାଲେପୁର ସେଇଟା କାରଣ ଆମ ନାଁଟା ରହିବା ଉଚିତ ଓଡ଼ିଶା ଯାହା ହେଲେ ବି ତେବେ ମ୍ୟାଡ଼ାମ ଯେହେତୁ ଆପଣ ଅନେକ ଦିନ ହେଲା ଗୀତ ଗାଇଲେଣି ତ ଆଗକୁ କ'ଣ ଆଗକୁ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି ଯେ କିଛି ପ୍ଲାନିଂ କରିଛନ୍ତି କ'ଣ ଆଗକୁ ଫିଲ୍ମରେ ଗୀତ ଦେବ କାରଣ ଆପଣ ବାଦ୍ୟ ବି ବଜାନ୍ତି ଯାହା ଆମେ ଆଜ୍ଞା ହାରମୋନିୟମ ଅର୍ଗାନ ଏସବୁ ମୁଁ ଜାଣିଛି ତ ବାବା ମୁଁ ସେ ଆଜି ନୁହଁ ଆଜିକି ମତଲବ ଯେତେବେଳେ ମୋତେ 8-9 ବର୍ଷର ସେତେବେଳେ ମୁଁ ସ୍କେଲିଂ ଶିଖିଯାଇଥିଲି ନିଜେ ନିଜେ ବାବାଙ୍କଠାରୁ ଇଚ୍ଛା ଏଇଆ ଅଛି ମୁଁ ବେଳେବେଳେ ଏମିତି ହୁଏ କି ସାର୍ ମୁଁ ଯେତେବେଳେ କାଲକାଟାରେ ରହୁଛି ଏଇଥରକ ଆସିଲି ମୋ ଟିକେଟ୍ କନଫର୍ମ ହୋଇନଥିଲା ମୋ ରେକର୍ଡିଂ ସବୁକିଛି ଫିକ୍ସ ସରିଯାଇଥିଲା ବେଳେବେଳେ ଏମିତି ହୁଏ କି ଟିକେଟ୍ କନଫର୍ମ ମାନେ ଠିଆ ହୋଇକି ମୁଁ ପଳାଇ ଆସେ ଗୀତ ଗାଇବା ପାଇଁ ଯେହେତୁ ଓଡ଼ିଶା ମୋ ମାତୃଭୂମି ଓଡ଼ିଶା ମୁଁ ବହୁତ ଭଲ ପାଏ ଓଡ଼ିଶା ଲୋକକୁ ବି ବହୁତ ଭଲ ପାଏ 13 ବର୍ଷ ହେଲା ବାହାର ରହିଲେ ବି ମୁଁ ଆସିକି ଏଠି ଯେତେ ବି ଗୋଟେ କାମ ମିଳିଲେ ବି ମୁଁ ଆସି କାମ କରିକି ଯାଏ ଆଉ ଇଚ୍ଛା ଅଛି ଓଡ଼ିଶାରେ କିଛି କାମ କରିବି ବହୁତ ଲୋକ ଜାଣିବେ ଆଉ କିଛି ଆଗକୁ ବି ବଢ଼ି ବଢ଼ି ଚାଲିବ ଏଇ ତ ଆଶା ଅଛି ଆଶା ରଖି ତ କାମ କରି ଚାଲିଛି ବାକି ଭଗବାନ ତ ଡେଜି ମ୍ୟାଡ଼ାମ ଯେତେବେଳେ ଆପଣ ମ୍ୟାରେଜ କଲେ ମାନେ ସଙ୍ଗୀତ ଦୁନିଆରୁ କିଛିଟା ବ୍ରେକ୍ ନେଇଯାଇଥିଲେ କେମିତି ଲାଗୁଥିଲା ସେ ଟାଇମ୍ରେ ମାନେ ଆପଣଙ୍କ ଭିତରେ ଯେଉଁ କହିବା ସଙ୍ଗୀତର କିଡ଼ା ଗୋଟେ ଅଛି ତ ଏତେ ଦିନ ଗ୍ୟାପ୍ ଦେଲେ କେମିତି ଲାଗୁଥିଲା ନିଜକୁ ହଁ ଲାଗୁଥିଲା ସେତେବେଳେ କିଛି ଦିନ ମତଲବ ଓଡ଼ିଶାରୁ ତ ଦୂରକୁ ଯାଇଛି ଇଣ୍ଡଷ୍ଟ୍ରିରୁ ଦୂରକୁ ଚାଲିଯାଇଥିଲି ଯେହେତୁ ତାପରେ ଶିଖଉଥିଲି କିଛି ଦିନ କିନ୍ତୁ ମୋର ବନ୍ଦ ରହିଯାଇଥିଲା ଯେହେତୁ ଝିଅ ଥିଲାବେଳେ 4-5 ବର୍ଷ ସେ ଟାଇମ୍ରେ ବହୁତ ଶୁଣୁଥିଲି ଗୀତ ସପୋଜ୍ ମୋ ସାମ୍ନାରେ ଗୋଟେ ସେଠି ସୋ ଷ୍ଟେଜ୍ ଶୋ ହେଉଥିବ ମୁଁ ଆଉ ରହିପାରେନି ମୋ ଦେହରେ କିଛି କମ୍ପନ ହୁଏ ଯାଇକି ଗାଆନ୍ତି କି ଗୀତ ମାତାରାଣୀକି ଯେଉଁ ହୁଏ କି ଗୀତ ଗାଆନ୍ତି ସେଠି ସବୁ ତ ଏମିତି ତାପରେ ହୁଏ ନା ସମୟର କଥା ଯେତେବେଳେ ଯାହାକୁ ଯେଉଁଠି ପହଞ୍ଚାଇବାର କଥା ସେ ଭଗବାନ ପହଞ୍ଚାଇବେ ଆଜି ଏ ଜାଗାରେ ଯଦି ମୁଁ ଆଜି ବସିଛି ମୋ ବାପା ମାଆଙ୍କର ଆଶୀର୍ବାଦ ମୋ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ଆଉ ମୋ ଝିଅର ସ୍ନେହ ଆଉ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ବି ଦର୍ଶକମାନଙ୍କୁ ଯେ କି ମୋ ଗୀତ ପସନ୍ଦ କରିଛନ୍ତି ମୁଁ ଆଜି ଏଠି କାମ କରିପାରୁଛି ନିହାତି ଆପଣ ସମୟ କଥା କହିଲେ ସମୟ ତ ନିହାତି ଅଭାବ ରହିଛି ଗୋଟେ ହିନ୍ଦୀ ଗୀତ ନିହାତି ଶୁଣିବା ଆପଣଙ୍କ ପସନ୍ଦ ମାନେ ବର୍ତ୍ତମାନ ଯୁବପିଢ଼ିଙ୍କର ଯେଉଁଟା ମାନେ ପସନ୍ଦ ଆପଣ ଆଧୁନିକ ଗୀତ ବି ଗାଆନ୍ତି ମେନ୍ସନ୍ ଅଛି ଆମ ପାଖରେ ଆଚ୍ଛା ମୁଁ ଗୋଟେ ଆଉ ଗୋଟେ ଗୀତ ଗାଇକି ଆପଣଙ୍କୁ ଶୁଣେଇବି ଗୋଟେ ମୁଁ ଏବେ MP ଚ୍ୟାନେଲରେ ମୋର ରିଲିଜ ହେଇଥିଲା ଏଇଟା ହେଉଛି ମୁଶିର MD ମୁଶିର ଖାନଙ୍କ ତାଙ୍କର ସେ ତ ବଡ଼ ଗୋଟେ ଇଏ ତାଙ୍କ କହିହେବନି ତାଙ୍କରି ଗୋଟେ ମୋ ନିଜ ଗୀତ ମୁଁ ଟିକେ ଗାଇକି ଶୁଣିବାକୁ ଚାହୁଁଛି ସେ ଗୀତ ମୁଁ ଗାଇବି ଏଇଟା MP ଚ୍ୟାନେଲରେ ହେଇଥିଲା କିଛି ଦିନ ବଞ୍ଚିବାକୁ ଖୋଜୁଛି ମୁଁ ମିଛ ପ୍ରେମ ଜାଳି ଦେଲା ଜଳି ମୋର ହୃଦୟ କିଛି ଦିନ ହସିବାକୁ ଖୋଜୁଛି ମୁଁ ପାୟ ମିଛ ପ୍ରେମ କନ୍ଦିଲା କାନ୍ଦି ମୋର ହୃଦୟ ଜୀବନ ମରଣ ମଝିରେ ମୋ ମନ କେମିତି ଯିବି ଭାବି ଜମା ପାରେ ନା ଆବ ମୁସ୍କିଲ ହେଜିନା ମୁସ୍କିଲ ହେଜିନା ମୁସ୍କିଲ ହେ ଆବ ଜିନା ଆବ ମୁସ୍କିଲ ହେଜିନା ମୁସ୍କିଲ ହେଜିନା ମୁସ୍କିଲ ହେ ଆବ ବହୁତ ବଢ଼ିଆ ଥିଲା ତେବେ ଯେମିତି ଆମେ ଆଲୋଚନା ବି କରୁଥିଲେ ଯେତେବେଳେ ଆପଣ ସଙ୍ଗୀତ ଶିଖୁଥିଲେ ବା ନୂଆ ନୂଆ ଶିଖୁଥିଲେ ସେତେବେଳେ ଆପଣଙ୍କୁ ଲାଗୁଥିଲା ଯେ ଆପଣ ଆଗକୁ ଯାଇ କେମିତି ହେବେ ପ୍ରଫେସନାଲ ସିଙ୍ଗର ହେବେ ସେ କଥା ଭାବିଥିଲେ କେବେ ମଝିରେ ଯେତେବେଳେ ଏଠି ମୁଁ ଅଡିଓ କ୍ୟାସେଟ୍ରେ ଗାଉଥିଲି ତାପରେ ମୁଁ ETV ର ରାଗ ନୁରାଗରେ ବି ବିନ୍ କରିଥିଲି ସେତେବେଳେ ତାପରେ ମୁଁ 2009 ଓଡ଼ିଶା ମୁଁ ଛାଡ଼ି ଦେଇଥିଲି ଛାଡ଼ି ଦେଇକି ମୁଁ 12-13 ବର୍ଷ ହେଇଗଲାଣି ବୋଧେ ମୁଁ ବାହାରେ ରହିବା ତାପରେ ମଝିରେ ହାରି ବହୁତ ମନ ଭାଙ୍ଗି ଯାଇଥିଲା ପୁଣି ବହୁତ ସିଙ୍ଗର ଆସିଲେଣି କମ୍ପିଟିସନ୍ ତାପରେ ତଥାପି ନିଜେ ଚେଷ୍ଟା କରି ଆଜି ଆଗକୁ ଆସିଛି ଆଉ ଆପଣ ମୋତେ ହିନ୍ଦୀ ଗୀତ ଗୋଟେ କହିଥିଲେ ଗାଇବା ପାଇଁ ଠିକ୍ ଅଛି ଯେହେତୁ ସମୟର କମ୍ ଅଛି ପ୍ରଥମେ ଆପଣ ନିହାତି ନିହାତି ଶୁଣିବା କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବୁ ଯେ ଆପଣ ସମୟ ବାହାର କରିକି କୋଲକାତାରୁ ଓଡ଼ିଶା ଆସିଲେ ଖାସ କରିକି ସତ୍ୟ ସକାଳରେ ଆଜି ଆପଣ ସାମିଲ ହେଲେ କିନ୍ତୁ ୱାଇଣ୍ଡ ଅପ୍ କରିବା ଆପଣଙ୍କର ହିନ୍ଦୀ ଗୀତରୁ ହିଁ ଆଚ୍ଛା ହିନ୍ଦୀ ଗୀତ ହିଁ ଟିକେ ଗାଇବେ ଲତା ମାଙ୍କର ଗୀତ ଗାଇବେ इस जमाने में इस मोहब्बत में कितने दिल तोड़े कितने घर फोड़े
ନିହାତି ଚିର ସହଯୋଗୀତ ଏଭରଗ୍ରୀନ୍ ଗୀତ ଏବଂ ଆପଣ ବି ଖୁବ୍ ଭଲ ଗାଇଲେ। ତେବେ ସମୟର ଆମ ପାଖରେ କମି ରହିଛି, ସେଥିପାଇଁ ଆମକୁ ବିଦାୟ ନେବା ପାଇଁ ପଡ଼ିବ। ସ୍ୱପ୍ନା ଆଜି ଆମର ଅତିଥି ଥିଲେ ଡେଜି ସ୍ୱାଇଁ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ବହୁତ ବହୁତ ଧନ୍ୟବାଦ, ଅର୍ଗସ୍ ନ୍ୟୁଜ୍କୁ ବି ବହୁତ ବହୁତ ଧନ୍ୟବାଦ, କିଉଁକି ଏଭଳି ପ୍ରତିଭାକୁ ଆଜି ଆମେ ସୁଯୋଗ ଏଠି ପାଇପାରୁଛୁ, ଆଉ ସେଥିପାଇଁ ବହୁତ ବହୁତ ଚ୍ୟାନେଲ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତେବେ ସ୍ୱପ୍ନା, ସମୟ ତ ହୋଇଯାଇଛି, ଆମକୁ ବିଦାୟ ନେବା ପାଇଁ ପଡ଼ିବ। ଆସନ୍ତାକାଲି ବି ଦେଖା ହେବ ଆଉ ଜଣେ ଅତିଥିଙ୍କ ସହିତ, କିନ୍ତୁ ବର୍ତ୍ତମାନ ପାଇଁ ସମୟ ସରିଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।